ଖଣ୍ଡପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ମହେନ୍ଦ୍ର କୁମାର ସ୍ୱାଇଁଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ମହେନ୍ଦ୍ର ସ୍ୱାଇଁ ସ୍ମୃତି ପରିଷଦ ଆନୁକୂଲ୍ୟରେ ବ୍ଲକ ଅଧୀନ ବେଣାଗେଡ଼ାସ୍ଥିତ ବାସଭବନରେ ଆଜି ଦିବଂଗତ ନେତାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ପ୍ରବୀର ମହାନ୍ତି ଯୋଗଦେଇ ସ୍ୱର୍ଗତ ସ୍ୱାଇଁଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ସ୍ୱାଇଁ ଜଣେ ସମାଜସେବୀ ଓ ଧର୍ମପରାୟଣ ବ୍ୟକ୍ତି ଭାବରେ ସମଗ୍ର ଅଞ୍ଚଳରେ ପରିଚିତ ଥିବାବେଳେ ସେ ରାଜନୈତିକ କ୍ଷେତ୍ରରେ ଜଣେ ଆଗଧାଡ଼ିର ନେତା ଭାବେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ସେହିପରି ଭାବେ ଅଞ୍ଚଳବାସୀଙ୍କ ଭଲ ପାଇବା ପାଇଁ ସେ ପୂର୍ବରୁ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଥିଲେ। ଏଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ତଥା ଜନପ୍ରିୟ ନେତାଙ୍କୁ ହରାଇ ସମଗ୍ର ଖଣ୍ଡପଡ଼ାବାସୀ ଅତ୍ୟନ୍ତ ଝୁରି ହେଉଥିବା ବେଳେ ଆଜି ତାଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକୀରେ ସମସ୍ତେ ଉପସ୍ଥିତ ରହି ସ୍ୱର୍ଗତ ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Bureau report, reporters Odia.